ଆମେ କରିବା ଆଧାର ଠାରୁ ଅଧିକର ବର୍ଗ। ଆମର ଆଧାର ସଂଖ୍ୟା ହେଉଛି 10, 100, 1000। ଏଗୁଡ଼ା ହେଉଛି ଆମର ଆଧାର ସଂଖ୍ୟା। ଏଠି ଆମେ ଆଜି 1000ରୁ ଅଧିକ, 1000 ହେଉଛି ଆମର ଗୋଟେ ଆଧାର ସଂଖ୍ୟା। ହେଲେ 1000 ଠାରୁ ଆମେ ଆଜି ତାଠୁ ଅଧିକର ବର୍ଗ। ବର୍ଗ ମାନେ ଆଧାର 1000 ଠାରୁ ଅଧିକ ହେଲା 1012, 1013 ଏପରି ଆଧାର ଠାରୁ ଅଧିକ। ଏଠି ଆମେ 1028ରୁ କେମିତି ପାଇପାରିବା? 1028 ବର୍ଗ ମାନେ 1028ରେ ଆଉଥରେ 1028 ଗୁଣିବା। ଏଠି ଫାଷ୍ଟ ଏହି ପ୍ରୋସେସକୁ ସହଜ ଉପାୟରେ କରିବାକୁ ହେଲେ ଏଠି ଫାଷ୍ଟ ଆମକୁ ଏହାକୁ ମନେ ରଖିବାକୁ ପଡ଼ିବ। 1ର ସ୍କୋୟାର ଠାରୁ 30ର ସ୍କୋୟାର। 1ର ସ୍କୋୟାର ମାନେ ସେଇ 1ର ବର୍ଗକୁ ଆମେ ସ୍କୋୟାର କହିଥାଉ। 1ର ସ୍କୋୟାର ଠାରୁ 30 ସ୍କୋୟାର ଯାକେ ମୁଁ ଲେଖିଛି। ଏଠି ମୁଁ 1ର ସ୍କୋୟାର ବୋଲେ 1ରେ 1 ଗୁଣିବା, 2ର ସ୍କୋୟାର ବୋଲେ 2ରେ 2 ଗୁଣିବା। ଏପରି କରିକି ମୁଁ 30ର ସ୍କୋୟାର ଯାକେ ଲେଖିଛି। ଏବେ ଚାଲନ୍ତୁ ଆମେ କରିବା 1028ର ବର୍ଗ। କିପରି ବାହାର କରିବା? ପ୍ରଥମେ ଏଠି ଗୋଟେ ଧରି ପକାଇବା। ତାପରେ 1028ରେ ଆଉଥରେ ଆଧାର ଠାରୁ ଅଧିକ ହେଉଛି 1028। ଆଧାର ଠାରୁ ଅଧିକ ଆମର ଆଧାର ସଂଖ୍ୟା ହେଲା 1000। 1000 ଠାରୁ 28 ଅଧିକ, ତା ମାନେ 1028ରେ ଆଉଥରେ 28 ମିଶାଇବା। 8 8 ହେଲା 16, 6 1 ରହିଲା। ତାପରେ 2 2 4 1 5। ତାପରେ 1028ରେ ଆମେ ଯେହେତୁ 28 ମିଶାଇଥିଲେ ଆଉ 1000 ରହିଥିଲା, ଏଇଠି 1000 ଲେଖିଦେବା। ଏଠି 1028ରେ 28 ମିଶାଇଲେ ହେଲା 1056। ଏଠି ଆଧାରଠାରୁ ଅଧିକ ହେଉଛି 28। ଏଠି ଆମେ ଦେଖିବା 28ର ବର୍ଗ ହେଉଛି 784 ବୋଲେ ଏଠି 784 ଲେଖିବା। ଏଠି ଆମେ ମନେ ରଖିଥିବା ଯେ ଏହି ସଂଖ୍ୟାଟି ସବୁବେଳେ 3 ଅଙ୍କ ବିଶିଷ୍ଟ ଆସିବ। ହେଲେ ଏଠି ଆମର ଆନ୍ସର ଆସିବ 1056। 784 ଆମର ଟୋଟାଲ ଆନ୍ସର 1056, 784 ବୋଲେ ମୁଁ ଯେମିତି କହିଲି ଏଠି ସବୁବେଳେ 3 ଅଙ୍କ ବିଶିଷ୍ଟ ଆସିବ। ତାପରେ ଏଠି 1024ର ବାହାର କରିବା। ପୁଣି କରି ଏଠି ଗୋଟେ ଗାର ପକାଇବା। 1024 ଆଧାରଠାରୁ 24 ଅଧିକ, 1024ରେ ଆଉଥରେ 24 ମିଶାଇବା। ଏଠି 1024ରେ 24 ମିଶାଇଲେ 4 4 8, 2 2 4 1 0, 1048। 1024ରେ 24 ମିଶାଇଲେ ହେଲା 1048। ଏଠି 24ର ବର୍ଗ ଦେଖିବ। ଏଠି 24ର ବର୍ଗ ହେଲା 576। ତାହେଲେ ଆମେ ଏଠି ଦେଖିବ 576। ଏଠି ଆମର ଟୋଟାଲି ଆନ୍ସର ଆସିବ 1088, 576। ତାପରେ 1018 ବର୍ଗ ମଧ୍ୟ କେବଳ ବାହାର କରିବା। 1018 ବର୍ଗ ମାନେ 1018 ଆଉଥରେ 18 ଗୁଣିବା। ଏଠି ଆମେ ପୂର୍ବ କରି ପୁଣି ଘର ପକାଇବା। ଏଠି 1018 18 ମିଶାଇଲେ 8 8 16, 6 1 1 1 2 1 3 1036। ଏଠି 18 ବର୍ଗ ଦେଖିବା। 18 ବର୍ଗ ହେଉଛି 324। ଏଠି 324 ଲେଖିବା। ଏଠି ପୂର୍ବ କରି ଯାଇଛି। ଏଠି ତାହେଲେ ଲେଖିବା ଆଉ ଟୋଟାଲ ଆନ୍ସର ହେଉଛି 1036, 324। 1009ର ବର୍ଗ ବାହାର କରିବା। ଏଠି ଆମେ ପୂର୍ବ କରି ଗୋଟେ ଗାର ପକାଇବା। 1009ରେ ଆଧାର ଠାରୁ ଅଧିକ ହେଉଛି 9। 1009ରେ 1009 ମିଶାଇବା। 9 9 ମିଶାଇଲେ 1018। ଆମେ ଏଠି 9ର ବର୍ଗ ଦେଖିବା। 9ର ବର୍ଗ 81। ଏଟାକୁ ପୂର୍ବରୁ କହିଥିଲି ଯେ ଏଇଠି ଏହି ସାଇଡ୍ ସଂଖ୍ୟା ଆମର ସବୁବେଳେ 3ଟା ଅଙ୍କ ଆସିବାର ଅଛି। ହେଲେ ଏଠି ଆମର 2ଟା ଅଙ୍କ ଆସିଛି। ତେଣୁ ପୂର୍ବର ଗୋଟେ ଶୂନ ବସାଇବା। 3ଟି ଅଙ୍କ ହେଇଗଲା। ଏବେ ଆମର ଟୋଟାଲି ଆନ୍ସର ଆସିଯାଇଛି 1018, 081। ତାପରେ ଦେଖିବା 1002ର ବର୍ଗ କିପରି ବାହାର କରିବା। ପୂର୍ବ କରି ଗୋଟେ ଗାର ପକାଇବା। 1002ରେ ଆଉଥରେ 2 ମିଶାଇଲେ ହେବ 1004। ଏଠି ଦେଖିବା 2 ଅଧିକ 2ର ବର୍ଗ ହେଉଛି 4। ହେଲେ ମୁଁ ପୂର୍ବରେ କହିଥିଲି ଯେ ଏଠି ଏହି ଅଙ୍କ 3ଟା ଆସିବାର ଅଛି। 3ଟା ଆସିବାର ଅଛି ବୋଲେ 3ଟା ଆସିବାର ଅଛି। ଏଠି ଆମେ ଯେପରି ଶୂନ ବସାଇଲେ 2ଟା ଅଙ୍କ ଥିଲା ବୋଲି ଏଠି ଆମେ ଗୋଟେ ସଂଖ୍ୟା ଅଛି ବୋଲେ 2ଟା ଶୂନ ବସାଇବା। ଏଠି ଆମର ଟୋଟାଲ ଆନ୍ସର ଆସିବ 1004, 004। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବେ।